ହତ୍ୟା ଦୋଷ କ୍ଷାଳନ କରିବା ନିମନ୍ତେ ବର୍ଷେ କାଳ ତୀର୍ଥାଟନ କରିଛନ୍ତି ଏବଂ ଶେଷକୁ ଆସି ପ୍ରଭାସ ତୀର୍ଥରେ ପହଞ୍ଚିଛନ୍ତି। ଏତେବେଳକୁ କୁରୁପାଣ୍ଡବ ଯୁଦ୍ଧ ଶେଷ ପ୍ରାୟ। ଏବେ ଲଢ଼ୁଛନ୍ତି ଭୀମ ଏବଂ ଦୁର୍ଯ୍ୟୋଧନ ଗଦା ଯୁଦ୍ଧ। ବଳରାମ ରଣକ୍ଷେତ୍ରରେ ପହଞ୍ଚି ସେମାନଙ୍କୁ ଯୁଦ୍ଧରୁ ନିବୃତ୍ତ ହେବାକୁ ପ୍ରବର୍ତ୍ତାଇଛନ୍ତି। ତାଙ୍କ ଉପଦେଶ ପ୍ରତ୍ୟାଖ୍ୟାତ ହେବାରୁ ସେ ପୁଣି ନୈମିଷାରଣ୍ୟକୁ ଯାଇ ଯଜ୍ଞ କରିଛନ୍ତି। ଅନନ୍ତ ବଳରାମଙ୍କ ଲୀଳା ଶୁଣିଲା ପରେ ପରୀକ୍ଷିତ ପୁଣି ମନୋହର କୃଷ୍ଣ ଲୀଳା ଶୁଣିବାକୁ ଚାହିଁଛନ୍ତି। ଜୀବୈ ମିତ୍ର ଦର୍ଶନେ ଏମନ୍ତେ ସ୍ୱାମୀର ବଚନେ ବିପ୍ରଘରଣୀ ଭିକ୍ଷା କରି ପୃଥୁ ତଣ୍ଡୁଳ ମୁଷ୍ଟିଚାରି ଚିରାବସନେ ବାନ୍ଧି ଧୀରେ ତକ୍ଷଣେ ଦେଲା ସ୍ୱାମୀ କରେ ପୃଥୁକ ଘିନୀ ଉପାୟନେ ଚଳିଲା ଦ୍ୱାରକା ଭୁବନେ ବିପ୍ରଚିନ୍ତ ଇ ପଥେ ଯାନ୍ତେ କୃଷ୍ଣଙ୍କୁ ଭେଟିବି କେମନ୍ତେ କେମନ୍ତେ ଦେବ ଇ ମୁଁ ଏହା କିସ ବୋଲିବେ ଚୌବାହା ସଭାରେ ଯେତେ ଲୋକ ଥିବେ ଦେଖିଣ କିଏ ବା ବୋଲିବେ ଏମନ୍ତ ବିଚାର ଇ ମନେ ପଥେ ଗମଇ ସାବଧାନୀ ଅନେକ ପାଇଁ ପଥଶ୍ରମ ମିଳିଲା ଦ୍ୱାରକା ଭୁବନ ମିଳିଲା ରୁକ୍ମିଣୀ ମନ୍ଦିର ଜହି ବିଜୟ ଚକ୍ରଧର ବିପ୍ର ମିଳିଲା ସେ ଭୁବନେ ଭକତ ବନ୍ଧୁ ଦରଶନେ ଗୋବିନ୍ଦ ବିପ୍ର ମୁଖ ଦେଖି ଉଠିଲେ ଆସନ ଉପେକ୍ଷି ପ୍ରିୟାର ସଙ୍ଗ ଛାଡ଼ି ହରି ବିପ୍ରକୁ ଆଲିଙ୍ଗନ କରି ଭକତ ବନ୍ଧୁ ଦାମୋଦର ହୃଦେ ଲଗାଇ ବିପ୍ରବର ଆନନ୍ଦେ ପୁଣ ପୁଣ କୋଣ ନୟନୁ ବହେ ଅଶ୍ରୁଜଳ ପଲ୍ୟଙ୍କେ ମିତ୍ରକୁ ବସାଇ ଚରଣ ଶୁଦ୍ଧ ଜଳେ ଧୋଇ ସେ ସୌଦ କଷିରେ ଲଇ ନମିଲେ ବ୍ରହ୍ମାଣ୍ଡ ଗୋସାଇ କୃଷ୍ଣର ଅନ୍ତଃପୁର ନାରୀ ବିପ୍ରଙ୍କୁ ଦେଖନ୍ତି ଉଭାରି କୃଷ୍ଣର ସେବା ଅନୁମାନେ ଦେଖନ୍ତି ବିସ୍ମିତ ବଦନେ ଏକ ଆରେକ ମୁଖ ଚାହି ବୋଲନ୍ତି ଗାଲେ ହସ୍ତ ଦେଇ ଦେଖ ଏହାର ତପ ଫଳ ଯାର ସେବକ ନନ୍ଦ ବାଳ ଏମନ୍ତ ନାହିଁ ନା ଦେଖିଲା ପୂର୍ବେ କେତେ ପୁଣ୍ୟ କଲା ଏମନ୍ତ ବୋଲୁ ପୁର ଜନେ ଗୋବିନ୍ଦ ଗଭୀର ବଚନେ ଗୁରୁ ଭୁବନେ ବାଲ୍ୟକାଳେ ଥିଲେ ଯେ ବିଦ୍ୟା ସଙ୍ଗମେ ସେ କଥା ଗୋବିନ୍ଦ ସୁମରି କହନ୍ତି ମିତ୍ର ହସ୍ତ ଧରି ଲଳିତ ଗତି ଦାମୋଦର ବୋଲନ୍ତି ଶୁଣ ବିପ୍ରବର କାଷ୍ଠ ଆଣିବା ଦିନ ଯେତେ ଦୁଃଖ ପାଇଣ ଅଛୁମିତେ ସେ କଥା ଅଛି ଟିକି ମନ ହସି ବୋଲନ୍ତି ଭଗବାନ ଗୁରୁ ଦକ୍ଷିଣା ଆମ୍ଭେ ଦେଇ ପୁରେ ଅଇଲୁ ବେଣୀ ଭାଇ ତୁମ୍ଭେ ଯେ ବିଦ୍ୟା ସମାପତେ ନିଜ ଭୁବନେ ଉପଗତେ ଉତ୍ତମ କୂଳେ କନ୍ୟା ବରି ବିବାହ ହୋଇଲନି କି ନାରୀ ତାହା ମୁଁ ନ ମଣଇ ସତ ଦେଖି ତୁମ୍ଭର ଦୁଃଖ ଚିତ ହେ ବିପ୍ରଶୁଣ ମିତ୍ର ମୋର ସ୍ମରଣ ଅଛି କି ତୁମ୍ଭର ଆମ୍ଭେ ଯେ ଗୁରୁ ଗୃହେ ଥାଇ ଗୁରୁ କାମିନୀ ଆଜ୍ଞା ପାଇ ଗୁରୁଙ୍କ
ଲୋକ ଅନ୍ନ ସିଦ୍ଧ ଅର୍ଥେ ଅରଣ୍ୟେ ପଶିଲୁ ସମସ୍ତେ ଶୁଖିଲା କାଷ୍ଠ ଆଣିବାରେ ମିଳିଲୁ ଘୋର ବନସ୍ତରେ ନିମନ୍ତେ ଅପରୁତୁ କାଳେ ଗଗନେ ମିଳି ମେଘମାଳେ ଦିବସେ କଲେ ଅନ୍ଧକାର ବାତ ବରଷା ମହାଘୋର ଶୁଖିଲା କାଷ୍ଠ ଘେନି କରେ ଆମ୍ଭେ ବୁଲିଲୁ ବନ ଘୋରେ ଜଳେ ପୁରିଲା ବନ ଭୂଇ ସ୍ଥଳ ଗଭୀର ନଦୀ ସଇ ଜଳ ପବନ ଦେହେ ବାଜି ଆମ୍ଭେ ବୁଲିଲୁ ସ୍ଥାନ ଖୋଜି କାଠରେ ଉଠି ବୃକ୍ଷ ଡାଳେ ରାତ୍ରେ ବଞ୍ଚିଲୁ ସଙ୍ଗମେଳେ ହେମନ୍ତେ ରଜନୀ ପାହିଲା ରବି କିରଣ ପ୍ରକାଶିଲା ଗୁରୁ କାମିନୀ ଗୁରୁ ତୁଲେ ଆମ୍ଭଙ୍କୁ ଖୋଜି ପ୍ରାତଃ କାଳେ ମିଳିଲେ ବନଭୂମି ଲାଗେ ସେ ପତି ପତ୍ନୀ ଏକ ସଙ୍ଗେ ଡାକନ୍ତି ମୁଖେ ନାମ ଧରି ଖୋଜନ୍ତି ଘୋର ବନେ ହେରି ଶବଦ ଶୁଣି ଘୋର ବନେ ଆମ୍ଭେ ମିଳିଲୁ ତୋ ସମନେ ଆତୁରେ ଶୁଖିଛି ବଦନ ଆମ୍ଭଙ୍କୁ ଦେଖି ତୋ ସମନ ଆମ୍ଭର ଦୁଃଖ ମୁଖ ଚାହି ଗୁରୁ ବୋଲନ୍ତି ତୋ ସହୋଇ ହେ ଶିଷ୍ୟ ପୁତ୍ର ମୋର ଅର୍ଥେ ଅଇଲ ଗହନ ବନସ୍ତେ ଯେତେ ତୁମ୍ଭର ମନୋରଥ ମୋର କଲ୍ୟାଣେ ହେଉ ସାର୍ଥ ଗୁରୁ ପ୍ରସନ୍ନେ ବିଦ୍ୟା ଜାଣି ବ୍ରାହ୍ମଣ ବୋଲେ ତାହା ଶୁଣି ତୁନାଥ ଦେବଙ୍କର ଗୁରୁ ବିପାକ ଫଳକୁ ବିଚାରୁ ଗୁରୁ ଭୁବନେ ତୋର ମେଳେ ମୁଁ ଯେ ବଞ୍ଚିଲି ବାଳକାଳେ ତୋ ସଙ୍ଗ ପାଇ ପୂର୍ଣ୍ଣ କାମ କାହୁଁ ଲାଗିବ ଭବଭ୍ରମ ପୂର୍ବ ବାସନା ପୁଣ୍ୟ ଫଳେ ଭେଟ ହୋଇଲା ଏହିଠାରେ କୃଷ୍ଣ ପ୍ରସନ୍ନେ ଭାଗବତ କହଇ ବିପ୍ର ଜଗନ୍ନାଥ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଉତ୍ତରାର୍ଧେ ଶ୍ରୀରାମଚରିତେ ଷଟ୍ଅଶୀତିତମ ଅଧ୍ୟାୟଃ ଶୁକ ଉବାଚ ଗୋବିନ୍ଦ ମିତ୍ରଙ୍ଗ ସଙ୍ଗେ ବିବିଧ କଥା ଭାବ ରଙ୍ଗୀ ମିତ୍ର ବଦନ ଚାହି ହସି ବୋଲନ୍ତି ପ୍ରଭୁ ବ୍ରହ୍ମ ରସି ଭଗବାନ ଉବାଚ ଭୂମିତ୍ର ମୋର ପ୍ରାଣ ସଖା କିସ ଆଣିଛ ମୋତେ ଦେଖା ମୋର ଭକତ ପ୍ରାଣୀ ଯେବେ ମୋତେ ପୂଜଇ ପ୍ରେମ ଭାବେ ସେ ଅଣୁ ମାତ୍ରି ଯେବେ ଦେଇ ପର୍ବତ ପ୍ରାୟ ମୁଁ ମଣଇ ଯେ ମୋର ଭବନ ଜାଣନ୍ତି ପର୍ବତ ପ୍ରାୟ ଧନ ଦିଅନ୍ତି ସେ ମୋତେ ଦିଶେ ତୁଚ୍ଛ ପ୍ରାୟ ବୋଲନ୍ତି ପ୍ରଭୁ ଦେବରାୟ ପତ୍ର କୁସୁମ ଫଳ ଆଣି ଯେ ମୋତେ ଭାବେ ଦିଅନ୍ତି ଆଣି ତାର ଭକତି ଭାବି ଲଇ ହସ୍ତ ପ୍ରସାରି ମୁଁ ଭୁଞ୍ଜଇ ଏମନ୍ତ କହି ରମାକାନ୍ତ ଭାବି ପାତିଲେ ବେନି ହସ୍ତ ଦେଖି ଚକିତ ବିପ୍ରବର ଅନ୍ତରି କର ଏ ବିଚାର ମୋର ଅର୍ଜିତ କର୍ମ ଫଳ ଆଣିଛି ପୃଥୁକ ତଣ୍ଡୁଳ କେମନ୍ତେ ଦେବୀ କୃଷ୍ଣ କରେ ହସିବେ ନାରୀ ଅନ୍ତପୁରେ ହେମନ୍ତ ଭାରି ଲଜ୍ଜା ଦୁଃଖେ ବିପ୍ର ରହିଲା